ମତକୁ ସ୍ୱାଗତ କରୁଛି। ମୁଁ ସ୍ମୃତିଲଗ୍ନା। ମତ ଆଜିର ପ୍ରସଙ୍ଗ ହେଉଛି ତହସିଲର ବାଦଶାହା। ଆପଣ ଯେଭଳି ଭାବରେ ଜାଣିଛନ୍ତି, ଧର୍ମଶାଳାରେ ଲଘୁ ଖଣିଜ ଦ୍ରବ୍ୟକୁ ଲିଜ୍ରେ କରିବା ପାଇଁ ଯେଉଁ ସୈରାତ ରହିଛି, ସେ ସୈରାତ ଲିଜ୍ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା ଏବଂ ବିଜ୍ଞାପନରେ କେଉଁ ଆଧାରରେ ଚୟନକର୍ତ୍ତା ରହୁଛନ୍ତି ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଯେଉଁମାନେ ଆବେଦନ କରୁଛନ୍ତି ପାଞ୍ଚ ବର୍ଷ ଲିଜ୍ ପାଇଁ ଯେଉଁ ବିଜ୍ଞାପନ ପ୍ରକାଶ ପାଇଥିଲା, ଯେଉଁମାନେ ଆବେଦନ କରୁଛନ୍ତି ସେଠି ସେମାନଙ୍କ ନାଁ ନାହିଁ। ବିଧାୟକଙ୍କ ସହିତ ଯାହାର ଭଲ ଥିବ ତହସିଲଦାର ତାକୁ ଅନୁକମ୍ପା ଦେଖାଉଛନ୍ତି। ବିଧାୟକଙ୍କ ଇସାରାରେ ବାଦଶାହା ହିସାବରେ କାମ କରୁଛନ୍ତି ତହସିଲଦାର। ଏ ପୁରା ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା। ମୋ ସହିତ ଜିତେନ୍ଦ୍ର ସାହୁ ଆର୍ଟିଆଇ ଆକ୍ଟିଭିଷ୍ଟ ରହିବେ ଏବଂ ପ୍ରଦୀପ ପ୍ରଧାନ ଆର୍ଟିଆଇ ଆକ୍ଟିଭିଷ୍ଟ। ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି, କିଭଳି ଦେଖନ୍ତି ଏ ପୁରା ପ୍ରସଙ୍ଗକୁ ଆପଣ? ଧର୍ମଶାଳା ତହସିଲରେ ପ୍ରଣବ ବାଦଶାହା କି, ଏ ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ଧର୍ମଶାଳା ତହସିଲରେ ଯଦି ପ୍ରଣବ ବାଦଶାହା ହୋଇନଥାନ୍ତେ, ଲଘୁ ଖଣିଜ ଦ୍ରବ୍ୟର ସୈରାତ ଉତ୍ସଗୁଡ଼ିକୁ ପାଞ୍ଚ ବର୍ଷ ନିମନ୍ତେ ଦୀର୍ଘମିଆଦୀ ଲିଜ୍ ସୂତ୍ରରେ ନେବା ପାଇଁ ଦରଖାସ୍ତ ଯେଉଁ ଆହ୍ୱାନ କରାଯାଇଛି, ଯେଉଁମାନେ ଆବେଦନ କରୁଛନ୍ତି ତାଙ୍କୁ କାହିଁକି ଲିଜ୍ ପ୍ରଦାନ କରାଯାଉନାହିଁ, ତାଙ୍କୁ କାହିଁକି ଲିଜ୍ ଦିଆଯାଉନାହିଁ, ଏ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଚର୍ଚ୍ଚା ହେଉଛି। ବିଧାୟକଙ୍କର ଖାସ୍ ଅନୁଗତ ଏ ନିଲାମୀ ନେବାରେ ସମର୍ଥ ନ ହେବାରୁ ନିଲାମୀ ପ୍ରକ୍ରିୟାର ଚୟନକର୍ତ୍ତାଙ୍କ ନାଁକୁ ସାର୍ବଜନୀନ କରାଯାଉ ନାହିଁ। ତେବେ ଯେଉଁମାନେ ଚୟନକର୍ତ୍ତା ରହୁଛନ୍ତି ସେମାନଙ୍କ ନାଁକୁ କାହିଁକି ସାର୍ବଜନୀନ କରାଯାଉ ନାହିଁ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପ୍ରଦୀପ ପ୍ରଧାନ ଆର୍ଟିଆଇ ଆକ୍ଟିଭିଷ୍ଟ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, କିଭଳି ଦେଖନ୍ତି ଏ ପ୍ରସଙ୍ଗକୁ ଆପଣ? ହ୍ୟାଲୋ, କିଭଳି ଦେଖନ୍ତି ଏ ପ୍ରସଙ୍ଗକୁ ଆପଣ? ଶ୍ରୀଯୁକ୍ତ ପ୍ରଧାନ, ଏ ପ୍ରସଙ୍ଗକୁ ଆପଣ କିଭଳି ଭାବରେ ଦେଖନ୍ତି? ତହସିଲ ଧର୍ମଶାଳା ତହସିଲରେ ଯେଉଁଭଳି ଭାବରେ ବ୍ୟାପକ ଭାବରେ ଲୁଟୁଡ ଚାଲିଛି, ବେଆଇନ ଖଣିକରଣ ଚାଲିଛି, ଏ ସବୁ ହେଉଛି ସରକାରୀ ପ୍ରୋତ୍ସାହନରେ ଏବଂ ବିଜୁ ଜନତା ଦଳର ବିଧାୟକ, ତାଙ୍କ ଦଳୀୟ ଲୋକମାନେ ଏବଂ ସେ ଅଞ୍ଚଳରେ ଥିବା ଖଣି ମାଫିଆ ମାନେ ସମସ୍ତେ ମିଶିକିରି ଯେତେ ସେଠି ପାହାଡ଼ ଅଛି ସବୁ ଏମାନେ ଲୁଟ୍ କରିକି ଖାଉଛନ୍ତି ଏବଂ ପ୍ରାୟ 10-15 ବର୍ଷ ଧରି ଲୁଟ୍ର ଚାଲିଛି ଏବଂ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ବି ହେଇଛି। ପ୍ରଶାସନ ଏ ସମ୍ପର୍କରେ ଭଲ ଭାବରେ ଜାଣିଛି, ଏସ୍ପି ଜାଣିଛନ୍ତି, କଲେକ୍ଟର ଜାଣିଛନ୍ତି, ତହସିଲଦାର ନିଜେ ବି ଜାଣିଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏନି କାହିଁକି ନା? ଏଇଟା ପୁରା ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଚାଲିଛି। ଆୟଠାରୁ ଯୋଉ ପଇସା ସବୁ ଆଦାୟ ହେଉଛି ସେଇଟା ଦଳୀୟ କାର୍ଯ୍ୟକ୍ରମରେ ଲାଗୁଛି ଏବଂ ଇଏ ଟଙ୍କା ବିଧାୟକ ମାନଙ୍କ ପାଖକୁ ଯାଉଛି, ଦଳ କାମରେ ଲାଗୁଛି, ତେଣୁ କେହି ଚାହୁଁନାହାନ୍ତି ଏହାକୁ ବନ୍ଦ କରିବା ପାଇଁ। ସର୍ବେଶ୍ୱର ଯେହେତୁ ଏ ଘଟଣା ପ୍ରସଙ୍ଗକୁ ସୂଚନା ଦେଇକି ଆଇନରେ ତଥ୍ୟ ଆଣିବା, ଲୋକଲୋଚନ ଆଣିବା, କେସ୍ ଫାଇଲ୍ କଲା ପରେ ବର୍ତ୍ତମାନ ଆସ୍ତେ ଆସ୍ତେ ବିଭିନ୍ନ ଇଏ ପ୍ରସଙ୍ଗ ଲୋକଲୋଚନ ଆସୁଛି, ଲୋକ ବର୍ତ୍ତମାନ ଜାଣୁଛନ୍ତି ଯେ କୋଉଭଳି ଭାବରେ ଲୁଟର ଚାଲିଛି। ତେଣୁକରି ପ୍ରଶାସନ ଠାରୁ ଯେ ଆମେ ଏକ୍ସପେକ୍ଟ କରିବୁ ଯେ ସେମାନେ ପ୍ରଶ୍ନ ଏହା ଉଠୁଛି ପ୍ରଦୀପ ବାବୁ, କୋଉ ଆଧାରରେ ଲିଜ୍ ଦିଆଯାଉଛି? କାରଣ ବିଜ୍ଞାପନ ହିସାବରେ ଯେଉଁମାନେ ଆବେଦନ କରୁଛନ୍ତି ତାଙ୍କୁ ଲିଜ୍ ଦିଆଯାଉ ନାହିଁ, ଏ ଅଭିଯୋଗ ଆସୁଛି ଏବଂ ସମାନ ସମୟରେ ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି ବିଧାୟକଙ୍କର ଯିଏ ଆନୁଗତ୍ୟ ଥିବ ତାକୁ ହିଁ ଅନୁକମ୍ପା ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ ସେଠି ଦୁଇ ପ୍ରକାର ଜିନିଷ, ସେଠି ଯୋଉ ଖଣି ଖନନ ଚାଲିଛି, ପ୍ରଥମ ହେଲା ଯୋଉମାନଙ୍କୁ ଲିଜ୍ ଦିଆଯାଉଛି ସେମାନେ ନିଶ୍ଚିତ ଭାବରେ ସାଧାରଣ ଲୋକ ନହେଲେ ଲିଜ୍ ପାଇବେନି, ନମ୍ବର ୱାନ୍। ନମ୍ବର ଟୁ ହଉଛି ଯାହାକୁ ଲିଜ୍ ଦିଆହଉଛି, ଧର ତାକୁ 2 ଏକର କି 3 ଏକର ପାଇଁ ଲିଜ୍ ଦିଆହେଲା, କିନ୍ତୁ ସେ 50 ଏକର 60 ଏକର ଲିଜ୍ ପଥର ଉତ୍ତୋଳନ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଦ୍ୱିତୀୟ କଥା ହଉଛି ଯୋଉ ସେ ଅଞ୍ଚଳରେ ଲିଜ୍ ଏରିଆ କମ୍, ବେଆଇନ ଭାବରେ ଖଣି ଚାଲିଛି ପ୍ରବଳ ଏବଂ ଏ ବେଆଇନ ଖଣି ଖନନ ଚାଲିଛି, ଏଥିରେ ପ୍ରଶାସନ, ସ୍ଥାନୀୟ ବିଧାୟକ ଏବଂ ତାଙ୍କର ଯୋଉମାନେ ସବୁ ମାଫିଆ ମାନେ ରହିଲେ ସେମାନେ ମିଳିତ ଭାବରେ ଏହାକୁ ଲୁଟ୍ କରୁଛନ୍ତି। ତେଣୁ ଓଭରଅଲ୍ ଦେଖିବେ ଆପଣ, ଲୁଟ୍ର ତ ସେଠି ପୁରା ଅତିମାତ୍ରାରେ ଚାଲିଛି ଏବଂ ବ୍ୟବସ୍ଥିତ ଢଙ୍ଗରେ ସରକାର ପ୍ରୋତ୍ସାହନରେ ଏବଂ ବିଜୁ ଜନତା ଦଳର ନେତାଙ୍କ ପ୍ରୋତ୍ସାହନରେ ସେଠି ଚାଲିଛି। ତହସିଲଦାର କଣ ବିଜେଡି ମାର୍କା କର୍ମୀ କି ଏ ଅଭିଯୋଗ ଆଣୁଛନ୍ତି ବା ଏ ପ୍ରଶ୍ନ ଉଠାଉଛନ୍ତି ସ୍ଥାନୀୟ ଜନତା? ଯାଜପୁର ଜିଲ୍ଲାରେ ଯେତେ ଅଫିସର ସବୁ ଅଛନ୍ତି, ଆପଣ କଲେକ୍ଟର କୁହନ୍ତୁ, ଏସ୍ପି କୁହନ୍ତୁ, ଥାନାବାଲା କୁହନ୍ତୁ,
ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳର ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏମାନେ ସବୁ ଜାଗାରେ ସରକାରୀ ଅଧିକାରୀ ବର୍ତ୍ତମାନ ଲାଗି ପଡିଛନ୍ତି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଭାବରେ କାମ କରୁଛନ୍ତି। ଶାସକ ଦଳରେ ଖାଲି ଏମଏଲ ଏମ୍ପି ବୋଲି ଆମେ ଯୋଉ ଭାବୁଥିଲୁ ଘଟଣାଟା, ଏବେ ତାହା ନାହିଁ। ଏବେ ବର୍ତ୍ତମାନ ଭୋଟ କେମିତି ଉଠେଇବା, ଲୋକ ଆୟୋଜନ କରିବା, ବର୍ତ୍ତମାନ ଜିଲ୍ଲାପାଳ ଏସ୍ପି ମାନେ ଏଇସବୁ କାମ ବର୍ତ୍ତମାନ କରିବା ଆରମ୍ଭ କଲେଣି। ତେଣୁ ବୋରୋକ୍ରାସିଟା ଯୋଉ ଭାବୁଥିଲୁ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବ, ଏଭଳି ଭାବରେ ପଲିଟିସାଇଜ୍ ହେଇଛି, ରାଜନୀତିକରଣ କରାଯାଇଛି। ମୁଁ ଶାସକ ଦଳର ସ୍ୱାର୍ଥକୁ ସୁରକ୍ଷା କରିବା ପାଇଁ ବା ଶାସକ ଦଳର ସ୍ୱାର୍ଥ ପାଇଁ ଏମାନେ ବର୍ତ୍ତମାନ କାମ କରୁଛନ୍ତି, ଯୋଉଥିପାଇଁ ଘଟଣାଟା ବହୁତ ଅତିମାତ୍ରାରେ ଘଟୁଛି। ବାରମ୍ବାର ବିରୋଧ ପ୍ରତିବାଦ ସତ୍ତ୍ୱେ ଲୋକ ଆଇତେ କ'ଣ ନୋଟିସ୍ ହେବା, ଏନ୍ଡିଟି ଅର୍ଡର ହବା, ସେମାନଙ୍କ ନାଁ ସାର୍ବଜନୀନ କରାନଯିବା ପଛରେ ଅଭିପ୍ରାୟ ଆପଣ କଣ ଦେଖନ୍ତି? ତାଙ୍କର ଟେଣ୍ଡର ପ୍ରକ୍ରିୟା ହଉଛି, ତାର ସମସ୍ତ ଜିନିଷ ସାର୍ବଜନୀନ କରାଯିବା କଥା, କିନ୍ତୁ ଏଠି ସାର୍ବଜନୀନ କାହିଁକି କରାଯାଉ ନାହିଁ? ଯେକି ସାର୍ବଜନୀନ କରାଗଲେ ସତ୍ୟ ଲୋକଲୋଚନକୁ ଆସିବ, ତାଙ୍କର କେତେ ଖଣି ନିଲାମ ହଉଛି, କେତେ ଏରିଆ ନିଲାମ ହଉଛି, ଆଉ କିଏ ନଉଛି, ସେଟା ସାର୍ବଜନୀନ ହେଇଯିବ। ତେଣୁକରି ଇଏ ବିଭାଗୀୟ ମନ୍ତ୍ରୀ ଏବଂ ଯେ ଧର୍ମଶାଳାର କି ଅଞ୍ଚଳର ଯୋଉ ବିଧାୟକ ଅଛନ୍ତି ଏବଂ ପ୍ରଶାସନିକ ଅଧିକାରୀ, ଏ ମିଳିମିଶି ଏସବୁ ଲୁଟ୍ କରିବା ପାଇଁ ଗୋଟେ ପ୍ରକାର ଚକ୍ରାନ୍ତ କରୁଛନ୍ତି। ଯୋଉ ଚକ୍ରାନ୍ତ ବଳରେ ସେମାନେ ଲୁଟ୍ କରୁଛନ୍ତି, ତାହାକୁ ଯିଏ ସୂଚନା ଅଧିକାର ଆଇନରେ ତଥ୍ୟ ଆଣିକି ଲୋକଲୋଚନକୁ ଆଣୁଛନ୍ତି, ତାକୁ ଏମାନେ ଏଇଭଳି ସବୁ ଗୁଣ୍ଡା ଲଗେଇ ହତ୍ୟା ଧମକ ଦଉଛନ୍ତି, ସବୁ ଏଇଭଳି କାର୍ଯ୍ୟ କରୁଛନ୍ତି। ତେଣୁକରି ଏ ଯୋଉ ରାଜ୍ୟ ସରକାରଙ୍କର ଇଏ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର କୋଟି କୋଟି ଟଙ୍କାର ଲୁଟ୍ କରିବା ପାଇଁ। ତେଣୁକରି ଏ ରାଜ୍ୟରେ ବର୍ତ୍ତମାନ ଆଇନ ପରିସ୍ଥିତି, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିଛି। ବର୍ତ୍ତମାନ ରାଜସ୍ୱ କୋଟି କୋଟି ଟଙ୍କା ହାନି ହଉଛି, ଯୋଉଟା ଆଜିକା ଗୋଟେ ରିପୋର୍ଟ ବାହାରିଛି, ଯୋଉ ସିଓଜି ରିପୋର୍ଟ ଦେଲା ଯେ ମେଡିକାଲର ଯୋଉ ଔଷଧ କିଣାରେ କୋଟି କୋଟି ଟଙ୍କା ଦୁର୍ନୀତି, ଯାହାକୁ ଲୋକାୟତରେ ମାନ୍ୟ ଲୋକାୟତ ତାକୁ କ୍ଲିନ୍ ଚିଟ୍ ଦେଇଛନ୍ତି। ତେଣୁକରି ଏଭଳି ଭାବରେ ଇଏ କୋଟି କୋଟି ଟଙ୍କା ଲୁଟ୍ ସତ୍ତ୍ୱେ ରାଜ୍ୟ ସରକାର ନୀରବ ସାଜୁଛନ୍ତି, କାହିଁକି ରାଜ୍ୟ ସରକାରଙ୍କର ପ୍ରକୃତ ଯୋଉ ବିଭାଗ ଯୋଉ ଚାଲୁଛି ବର୍ତ୍ତମାନ, ଯୋଉ ତାଙ୍କ ବିଜୁ ଜନତା ଦଳର ଯୋଉ କାର୍ଯ୍ୟକ୍ରମ ଚାଲୁଛି, କେବଳ ରାଜସ୍ୱ ଲୁଟ୍ କରୁଛନ୍ତି, ସେଆଡ଼େ ବିଜୁ ଜନତା ଦଳର କାର୍ଯ୍ୟକ୍ରମ କରୁଛନ୍ତି, ବିଜୁ ଜନତା ଦଳର ଯୋଉ ନିର୍ବାଚନ ପ୍ରକ୍ରିୟାରେ ଏଇ ଟଙ୍କା ଖର୍ଚ୍ଚ ହଉଛି। ତେଣୁକରି ଯୋଉ ଧର୍ମଶାଳା କିମ୍ବା ଯୋଉ ତହସିଲଦାର ଏଠି ନିର୍ବାଚନ ଯୋଉ ଅଧିକାରୀ ମାନଙ୍କୁ ଏଠି ପ୍ରୋତ୍ସାହନ ଦଉଛନ୍ତି, ସିଏ କେବଳ ଶାସକ ଦଳର ବିଧାୟକଙ୍କର ମାଫିଆ ହୋଇଥିବେ ଯଦି ତାଙ୍କୁ ସାର୍ବଜନୀନ କରାଯାଉ ନାହିଁ ସେଇଥିପାଇଁ। ଏବଂ ସୂଚନା ଅଧିକାର ଆଇନ ବଳରେ ଯୋଉ କର୍ମୀମାନେ ତଥ୍ୟ ଲୋକଲୋଚନକୁ ଆଣୁଛନ୍ତି, ସେମାନଙ୍କୁ ଯେତେବେଳେ ଆକ୍ରମଣ କରାଯାଉଛି, ତା ବିରୋଧରେ ମଧ୍ୟ ବିଧାୟକ ଚୁପ୍ ରହୁଛନ୍ତି। ଯେତେବେଳେ ବିଧାୟକଙ୍କର ସମ୍ପୃକ୍ତି ଆସୁଛି, ସେତେବେଳେ ମଧ୍ୟ ସେ ନୀରବ ଦ୍ରଷ୍ଟା ସାଜିଛନ୍ତି, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ। ଇଏ ଆଉ ଏକ ଦିଗ ନୁହଁ କି? ଇଏ ଆଉ ଏକ ଇସାରା ନୁହଁ କି? ଦେଖନ୍ତୁ, ବର୍ତ୍ତମାନ ସିଏ ଯୋଉ ସୂଚନା ଅଧିକାର ଆଇନ ଆମେ ତଥ୍ୟ ଆଣିକି ଲୋକଲୋଚନକୁ ଆଣୁଛୁ, ସେ କୋଟି କୋଟି ଟଙ୍କାର ଲୁଟ୍ ଦୁର୍ନୀତିର ସାମ୍ନାକୁ ଆସୁଛି। ତେଣୁକରି ସେମାନେ ଜାଣିଶୁଣିକି ଏହାକୁ ଲୋକଲୋଚନକୁ ଆଣୁନାହାନ୍ତି। ଯିଏ ବି ଲୋକଲୋଚନକୁ ଆଣୁଛନ୍ତି, ଯେମିତି ଧର୍ମଶାଳାର ବିଗତ କିଛି ଦିନ ପୂର୍ବରୁ ଯୋଉ ମାଫିଆ ମାନେ, ଯୋଉ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତାୟକ ମାଫିଆ ମାନେ ଯୋଉ ବୋମା ମାଡ଼ କରିଥିଲେ ସର୍ବେଶ୍ୱର ବେହୁରାଙ୍କ ଉପରେ, ସେ ସମସ୍ତ ଦୁର୍ନୀତିର ତଥ୍ୟ ଲୋକଲୋଚନକୁ ଆଣିଥିଲେ। ତେଣୁକରି ଏଇ ଯୋଉ ଶାସନ କଳ ବର୍ତ୍ତମାନ ଯାହା ଅଛି, କାଲି ଯିଏକି ଗଣତନ୍ତ୍ରର ମନ୍ଦିରରେ ଯୋଉଭଳି ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ଯଦି ଗଣତନ୍ତ୍ରର ମନ୍ଦିରରେ ଏଭଳି ବିଶୃଙ୍ଖଳା ସୃଷ୍ଟି ହେଉଛି, ସାଧାରଣ ରାଜ୍ୟରେ କ'ଣ ହଉଥିବ ଆପଣ ମାନେ ଚିନ୍ତା କରନ୍ତୁ। ତେଣୁ ଏଠି ବିରୋଧୀ ଦଳ ଯିଏ ଅଛନ୍ତି, ତାଙ୍କର ଗଣତନ୍ତ୍ର ମନ୍ଦିର ଯୋଉଟା ବିଧାନସଭା ଅଛି, ତାଙ୍କର କହିବାର ହକ୍ ନାହିଁ, ତାଙ୍କର କହିବାର କଥାକୁ ମାନ୍ୟବର ବାଚସ୍ପତି ଶୁଣିବାକୁ ନାରାଜ। ତେଣୁକରି ଇଏ ବିଧିବତ୍ ଷଡ଼ଯନ୍ତ୍ର ଚାଲିଛି। ନବୀନ ପଟ୍ଟନାୟକ ଯୋଉ କହୁଛନ୍ତି ମୋଟି ଫାଇଭ ସରକାର, କେବଳ କିଛି ନୁହଁ, ଯଦି ଗୋଟେ ବିରୋଧୀ ଦଳ ନେତାଙ୍କ କଥା ସେ ଶୁଣୁନାହାନ୍ତି, ଆମେ ତ ସାମାନ୍ୟ, ଆମେ ତ ନିମିତ୍ତ ମାତ୍ର, ସାଧାରଣ ଜନତା କ'ଣ କରିବେ? ସେଠି କିଛି କରିପାରିବେ ନାହିଁ। ବର୍ତ୍ତମାନ ଏଠି ଗୋଟିଏ ପ୍ରଚେଷ୍ଟା କରିବାର ଅଛି, ଓଡ଼ିଶାବାସୀ ସଚେତନ ହେବାର ଅଛି, ଯେ କି ନବୀନ ପଟ୍ଟନାୟକ ସରକାରକୁ ପ୍ରତ୍ୟାଖ୍ୟାନ କରିବେ। ଯଦି ପ୍ରତ୍ୟାଖ୍ୟାନ କରିବେ, ତେବେ ନିଜର ହକ୍ ନିଜେ ପାଇବେ, ନହେଲେ ଏମିତି ହଣା ମରା କଟା ହଉଥିବ, ନିଜ ଅଧିକାରରୁ ବଞ୍ଚିତ ହଉଥିବେ। ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପ୍ରଦୀପ ପ୍ରଧାନ, ଅଭିଯୋଗ ନୂଆ ନୁହେଁ, ଧର୍ମଶାଳାରୁ ବର୍ଷ ବର୍ଷ ଧରି ଅନେକ ଅଭିଯୋଗ ସାମ୍ନାକୁ ଆସୁଛି। ଆପଣ ଡଙ୍କାରୀ ବିଛାଖଣ୍ଡି କଥା କୁହନ୍ତୁ, କଳାପଥର ଚୋରା ଚାଲାଣର କଥା ସାମ୍ନାକୁ ଆସିଥିଲା, କିନ୍ତୁ କାହିଁକି ପ୍ରଶାସନ ଏଯାବତ୍ ଚୁପ୍ ବସିଛି? ତଦନ୍ତ କ'ଣ କେବେ ବି ହେବ ନାହିଁ? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ମୁଁ ଆରମ୍ଭରୁ ଭାବେ ସ୍ପଷ୍ଟ ଭାବରେ କହିଛି,
ଯେ ଇଏ ଯେତେ ଲୁଟ୍ ଚାଲିଛି, ବ୍ୟାଙ୍କ ଖଣି ଖନନ ଚାଲିଛି, ଇଏ ସବୁ ହଉଛି ପ୍ରଶାସନ ସହାୟତାରେ ହଉଛି ଏବଂ ଶାସକ ଦଳର ନେତୃତ୍ୱରେ ହଉଛି। ତେଣୁ ଶାସକ ଦଳର ନେତା ବିଧାୟକ ଏବଂ ସେ ଅଞ୍ଚଳରେ ଯେଉଁମାନେ ଶାସକ ଦଳର କର୍ମୀମାନେ ଅଛନ୍ତି, ମୁଣ୍ଡା ବାହିନୀ ଅଛନ୍ତି ତାଙ୍କର ଏବଂ ଖଣି ମାଫିଆ ମାନେ ମିଳିତ ଭାବରେ କହୁଛନ୍ତି ପ୍ରଶାସନ ତାଙ୍କୁ ସାହାଯ୍ୟ କରୁଛି। ଯୋଗ ପ୍ରଶାସନିକ ଅଧିକାରୀ ମାନେ ଅଫିସର ଭାବରେ ନିଯୁକ୍ତି ଦିଆଯାଉଛି। ଏଇଟା ହେଲା ସତ୍ୟ। କିନ୍ତୁ ଯେତେବେଳେ ଏଇ ଘଟଣା ଗୁଡାକ ବାରମ୍ବାର ଘଟୁଛି ଏବଂ ଆ ଉପରେ ଅଭିଯୋଗ ହଉଛି, ତଦନ୍ତ ପାଇଁ ଦାବି କରାଯାଉଛି, ସେତେବେଳେ ପ୍ରଶାସନ ନିରବ ରହୁଛି ଏବଂ ବିଶ୍ୱାସ କରିବେନି 15 ବର୍ଷ ଭିତରେ ଟଙ୍କାରୀ ପାହାଡରୁ କେବଳ ଆମ ଗୋଟେ ଆସେସମେଣ୍ଟ 15,000 କୋଟି ଟଙ୍କାର ଲୁଟ୍ ହେଇଛି ଏବଂ ବିଛାଖଣ୍ଡିରେ ଯେଉଁ ବିଚାର ଟଙ୍କାରୀଠାରୁ ବିଛାଖଣ୍ଡି ପାହାଡରୁ ଆହୁରି ଭୟଙ୍କର। ସେଠି ରାତି ଦିନ ଡିନାମାଇଟ୍ ଲଗେଇକିରି ସେଠି ପାହାଡ ଭଙ୍ଗା ଚାଲିଛି, ପଥର ଲୁଟ୍ ଚାଲିଛି। 100 ଗାଁ ଲୋକ ବି ଆସିଥିଲେ ହ୍ୟୁମାନିଟି କମିଶନ କମ୍ପ୍ଲେନ୍ ଦେଇଥିଲେ ଅଭିଯୋଗ ହେଲା। ଏବେ ସେ ବିଛାଖଣ୍ଡିର ଦୁର୍ନୀତି ଅନିୟମିତତା ପ୍ରସଙ୍ଗ ବ୍ୟାଙ୍କ ଖଣି ଖନନ ଉପରେ ଲୁକାୟିତ ବର୍ତ୍ତମାନ ନୋଟିସ୍ କରିଛନ୍ତି, କଲେକ୍ଟରକୁ ଏତିକି ନୋଟିସ୍ କରାଯାଇଛି, ଶାସକକୁ ମଧ୍ୟ ନୋଟିସ୍ କରାଯାଇଛି। କିନ୍ତୁ ଶ୍ରୀଯୁକ୍ତ ପ୍ରଧାନ, ସାଧାରଣ ଲୋକଙ୍କର ଆଉ ଅଭିଯୋଗ ପାଇଁ ସାହସ ହଉଛି ତ? କାରଣ ସୂଚନା ଅଧିକାର କର୍ମୀଙ୍କୁ ଯେଭଳି ଭାବରେ ଆକ୍ରମଣ କରାଗଲାଣି ଏବଂ ତାପରେ ବିଧାୟକଙ୍କ ନାଁ ଅଭିଯୋଗରେ ଆସିଲେ ମଧ୍ୟ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାନଯିବା, ଇଏ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତିକି ସୂଚନା କର୍ମୀ ମାନଙ୍କ ଉପରେ ଯେତେକ ଜାଗାରେ ଆଟାକ୍ ହେଇଛି, ମର୍ଡର ବି ହେଇଛି, ଆପଣ ଅଭିମନ୍ୟୁ ପଣ୍ଡିତ କୁହନ୍ତୁ କନ୍ଧମାଳରେ ରଞ୍ଜନ ଦାସଙ୍କର ମର୍ଡର, ସବୁ କ୍ଷେତ୍ରରେ ଶାସକ ଦଳର ଗୋଟେ ବଡ ପାରଦ ନେତାମାନେ ଆ ପଛରେ ଅଛନ୍ତି, ଏମାନେ ବିଧିତ ଭାବରେ ଏଟାକୁ କରାଉଛନ୍ତି ଏବଂ ଯେହେତୁ ଏମାନଙ୍କର ବାସ୍ତବ ଚରିତ୍ର ଖୁଲାସା ହଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସରକାର ଦୁର୍ନୀତି ପ୍ରବଞ୍ଚନାମୂଳକ ପ୍ରଚାର ଏଇଟା ଆସ୍ତେ ଆସ୍ତେ ଲୋକଙ୍କୁ ପଳେଇ ଆସୁଛି। ସେମାନେ ପ୍ରତିକ୍ରିୟାଶୀଳ ହେଇକିରି ସୂଚନା କର୍ମୀମାନଙ୍କୁ ଟାର୍ଗେଟ କରାଯାଉଛି। ସାଧାରଣ ଲୋକ ତ ମରୁଛନ୍ତି, କିନ୍ତୁ ବେଶୀ ଟାର୍ଗେଟ କରାଯାଉଛି ସେମାନଙ୍କୁ, ଏମାନଙ୍କ ଭୟଟାକୁ ଚାପି ଦେବା ପାଇଁ। କିନ୍ତୁ ଯେତେ ଚେଷ୍ଟା କଲେ ବି ମଧ୍ୟ ବି ସୂଚନା ଅଧିକାର ଅଭିଯାନ ଆହୁରି ସଂଗଠିତ ହଉଛି, ବହୁ ପିଲା ବି ଜଏନ କରୁଛନ୍ତି, ଆଗରେ ଆହୁରି ବହୁ ଜିନିଷ ବି ଲୋକ ସୂଚନା ଆସୁଛି, ଏକ୍ସପୋଜିଂ ହଉଛି। ତେଣୁ ସରକାରଙ୍କର ଯୋଉ ବୃହତ୍ତର ଷଡ଼ଯନ୍ତ୍ର କିଭଳି ଭାବରେ ସତ୍ୟକୁ ଲୁଚେଇ ଦେବେ ଏବଂ ମିଛ ପ୍ରଚାର କରିକି ନବୀନ ପଟ୍ଟନାୟକ ଫଟୋ ଦେଇକି ପ୍ରଚାର କରିକି କହିବେ ଯେ ଇଏ ସବୁଠାରୁ ଭଲ ଶାସନ ଚାଲିଛି, ଏଟା ବର୍ତ୍ତମାନ ଲୋକ ଜାଣି ହେଲେଣି। କିନ୍ତୁ ରାଜସ୍ୱ ବିଭାଗ କରୁଛି କଣ ଏତେ ଅଭିଯୋଗ ଆସିବା ପରେ ମଧ୍ୟ? ରାଜସ୍ୱ ବିଭାଗ ତ ହଉଛି ଇଏ ଗୋଟିକ ଗୋଟେ ବଡ ଭାଗିଦାର, ଏ ଲୁଟ୍ ର ଗୋଟେ ବଡ ଭାଗିଦାର ହଉଛନ୍ତି ସେମାନେ, କଲେକ୍ଟର ଏବଂ ତହସିଲଦାର, ଏମାନେ ହିଁ କାମଟାକୁ ଚଲଉଛନ୍ତି। ସେମାନେ ସେମାନେ କହୁଛନ୍ତି କିନ୍ତୁ ଏମାନେ ଏଇଟାକୁ ଚଲଉଛନ୍ତି ଏବଂ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ସ୍ଥାନୀୟ ପୋଲିସ କି ପ୍ରଶାସନକୁ ଲଗେଇକିରି ଏମାନେ କରୁଛନ୍ତି। ଯେତେବେଳେ ଆଲିଗେସନ ହଉଛି ସେମାନେ ନିରବ ରହୁଛନ୍ତି, ଓଲଟି ତାଙ୍କୁ ସୂଚାଉଛନ୍ତି ଏଇ ଲୋକ ତମ ବିରୁଦ୍ଧରେ ଆଟିଏ ମିଳିଛି, ଏଇ ଲୋକ ତମ ବିରୁଦ୍ଧରେ କମ୍ପ୍ଲେନ୍ ଦେଇଛି, ତାଙ୍କୁ ତମେ ଧର, ଆମେ କଣ କରିବୁ? ଏଇସବୁ ଆମର ଯୋଉ ତଥ୍ୟ ଗୁଡାକ ଆଟିଏ ମାଗୁଛୁ, ଆମର ଆଡ୍ରେସ କଲେକ୍ସନ କରିକିରି ସେମାନେ ସେମାନଙ୍କୁ ସବୁ ନେଇକି ତଥ୍ୟ ଦଉଛନ୍ତି। ଅଟୋମେଟିକ ଆମେ ଟାର୍ଗେଟ ହଉଛୁ, ଆମ ଘର ଆସି ପହଞ୍ଚାଉଛନ୍ତି, ଫୋନ୍ କରି ଲମ୍କୁଛନ୍ତି, ଏସବୁ ଘଟଣା ତ ଘଟୁଛି। ଏଠି ପ୍ରଶାସନ ପୁରା ଯେତେ ଲୁଟ୍ ଚାଲିବ, ଯେତେ ଆଟିଏ ଆକ୍ଟିଭ ମାନଙ୍କର ଆଟାକ୍ ହବ, ଯେତେ ଏକ୍ସପୋଜ୍ କେମିତି ବନ୍ଦ କରାଯିବ, ଏଠି ବିଭିନ୍ନ ଭାବରେ ମୁଁ ଭାବୁଛି ତୃତୀୟ ମହଲରେ ଏଟା ନିୟନ୍ତ୍ରଣ କରାଯାଉଛି ଏବଂ ସେମାନେ ଛାତ୍ରରୁ ଅଫିସରୁ ଏସବୁ ଇନ୍ଷ୍ଟ୍ରକ୍ସନ ଯାଉଛି, ଏଗୁଡାକ ହଉଛି ବୋଲି ଆମ ଅନୁଭବ ହଉଛି। ଓକେ ଓକେ, ମୁଁ ଆସିବି ଜିତେନ୍ଦ୍ର ସାହୁଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ସାହୁ, କାହା ଇଙ୍ଗିତରେ ଯାଜପୁର ପ୍ରଶାସନ ଚାଲିଛି ବୋଲି ଆପଣ ଭାବୁଛନ୍ତି? ଯାଜପୁର ପ୍ରଶାସନ ଯୋଉ ପ୍ରକାର ଖଣି ଲୁଟ୍ ହଉଛି, ଆପଣ ଯୋଉ କହିଲେ ଜିଲ୍ଲାପାଳ, ତହସିଲଦାର, ପୁଲିସ ପ୍ରଶାସନ କାହିଁ ନିରବ ସାଜିଛି? ତାଙ୍କର ମାନେ ଥାର୍ଡ ଫ୍ଲୋର ରୁ ବର୍ତ୍ତମାନ ତହସିଲଦାର ପର୍ଯ୍ୟନ୍ତ ତାଙ୍କର ଗୋଟେ ଚେନ୍ ୱାଇଜ୍ ଏଇଟା ଲୁଟ୍ ଚାଲିଛି। ତାଙ୍କର ପିସି କିଏ କେତେ ନବ, କିଏ କେତେ ଲୁଟ୍ କରିବ, ବିଧାୟକ ତା ଦେହରେ କଣ କରିବେ, ତାଙ୍କର ସମ୍ପୂର୍ଣ୍ଣ ଗୋଟେ ରୁଟିନ୍ ଚାଲିଛି ଯେ କି ଏଇ ରୁଟିନ୍ରେ ଏତିକି ଏତିକି ଟଙ୍କା ଲୁଟ୍ ହବ, ଆମ ପାଖକୁ କେତେ ପିସି ଆସିବ। ନହେଲେ ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ କହୁଛନ୍ତି 5G ମୋ ସରକାର, ମୁଁ ଦୁର୍ନୀତିକୁ ପ୍ରଶ୍ରୟ ଦେବିନି, ଯୋଉଠି ସୂଚନା ଅଧିକାର କର୍ମୀ ମାନେ କହୁଛନ୍ତି ଏଇଠି ଲୁଟ୍ ହଉଛି, ଯୋଉ ବର୍ତ୍ତମାନ କିଛି ଦିନ ପୂର୍ବରୁ ଯୋଉ ବିସ୍ଫୋରକ ସାମଗ୍ରୀ ଆପଣଙ୍କର ଜବତ ହୋଇଥିଲା ଧର୍ମଶାଳା ଅଞ୍ଚଳରେ, ସେ କୋଟି କୋଟି ଟଙ୍କା ଲୁଟ୍ କରିବାର ଖଣିଜ ସମ୍ପଦ ଏହା ବ୍ୟବହାର ହେଇଥାନ୍ତା। ତେଣୁକରି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ପ୍ରତି ଦୃଷ୍ଟି ଦେଉନାହାନ୍ତି କଣ ପାଇଁ? ଯୋଉଠି ସୂଚନା ଅଧିକାର କର୍ମୀ ଦୁର୍ନୀତିର ଲୋକଲୋଚନକୁ ଆଣୁଛନ୍ତି, ସେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସହଯୋଗ କରୁଛନ୍ତି, କିନ୍ତୁ ସହଯୋଗ କରିବାରେ ତାଙ୍କୁ ପୁଣି ତାଙ୍କର
ବିଧାୟକ ତାଙ୍କ ଗୁଣ୍ଡା ମାଫିଆ ମାନେ ଆକ୍ରମଣ କାହିଁ କରୁଛନ୍ତି? ଇଏ ଦୁର୍ନୀତିର ତଥ୍ୟ ଯୋଉ ଲୋକଲୋଚନକୁ ଆଣୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କହିବା କଥା ଗୋଟେ, କିନ୍ତୁ କରିବା କଥା ଗୋଟେ। ସିଏ ଯୋଉ କହୁଛନ୍ତି ମୁଁ ଧଳା ପୋଷାକ ପିନ୍ଧିକି ସ୍ୱଚ୍ଛ ପରିବା ସ୍ୱଚ୍ଛ ଦେଖଉଛି, ସ୍ୱଚ୍ଛତା ଦେଖଉଛି, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ଧଳା ପୋଷାକ ପିନ୍ଧି ସେ କୋଟି କୋଟି ଟଙ୍କା ଲୁଟ୍ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯିଏ ଅଛନ୍ତି 5T ସଚିବ ପାଣ୍ଡିଆନ ବାବୁ, ଥାର୍ଡ ଫ୍ଲୋରରୁ ତାଙ୍କର ସିଷ୍ଟମେଟିକ ଚେନ୍ ଅଛି। କିଏ କେତେ ଟଙ୍କା ଦବ, କିଏ କୋଉଠି ଲୁଟ୍ କରିବ, ତାର ବ୍ୟବସ୍ଥା ବିଧିବତ ଷଡ଼ଯନ୍ତ୍ର ଚାଲିଛି। ଇଏ ଖାଲି ଧର୍ମଶାଳା ନୁହଁ, ସମଗ୍ର ଓଡ଼ିଶା ରାଜ୍ୟରେ କୋଟି କୋଟି ଟଙ୍କା ଲୁଟ୍ କରିବାରେ ଇଏ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଅଛି। ଯୋଉ ସୂଚନା ଅଧିକାର କର୍ମୀମାନେ ଆକୁ ଲୋକଲୋଚନକୁ ଆଣୁଛନ୍ତି, ତାଙ୍କୁ ହତ୍ୟା କରୁଛନ୍ତି, ଆକ୍ରମଣର ଶିକାର କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆମର କୋଉ ସୂଚନା ଅଧିକାର। ବର୍ତ୍ତମାନ ପରିସ୍ଥିତିରେ କଣ କରାଯାଇ ପାରେ? ଆପଣ ଦେଖୁଛନ୍ତି ସାଧାରଣ ଜନତା ମଧ୍ୟ କହିବାକୁ ଭୟ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି କଥା ଆପଣ ନିଜେ କହୁଛନ୍ତି, ଗଣମାଧ୍ୟମରେ ଖବର ପ୍ରସାରଣ କରିବା ପରେ ମଧ୍ୟ କୌଣସି ପ୍ରଭାବ ନାହିଁ, ପ୍ରଭାବ ଶୂନ୍ୟ। ଆପଣ ମଧ୍ୟ ଦେଖୁଛନ୍ତି ଯେତେବେଳେ ସର୍ବେଶ୍ୱର ବେଉରା ଏ ବାବଦରେ ସ୍ୱର ଉଠାଇଥିଲେ, ତାଙ୍କ ଉପରେ ଆକ୍ରମଣ କରାଗଲା, ଏବଂ ସବୁଠୁ ନିନ୍ଦା ଏବଂ ଆଶ୍ଚର୍ଯ୍ୟର କଥା, ଆକ୍ରମଣ କରାଯିବା ପରେ ଯାହା ବିରୋଧରେ ଅଭିଯୋଗ ଆସିଲା, ତାଙ୍କୁ ଅନ୍ତତଃ ଗୋଟିଏ ଥର ପ୍ରଶ୍ନ ପଚରାଗଲା ନାହିଁ କି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ତ ବର୍ତ୍ତମାନ ସମୟରେ ସବୁ ଓଡ଼ିଶାର ଜନତା ହାତ ଟେକି ବସିବେ? ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସୂଚନା ଅଧିକାର କର୍ମୀ ସୁରକ୍ଷିତ ନୁହନ୍ତି, ଆଉ 5 ବର୍ଷ ପରେ ଯଦି ଏଇ ନବୀନ ସରକାର ହୁଅନ୍ତି, ସେ ଘରେ ଘରେ ପଶି ଲୁଟ୍ କରିବେ। ତେଣୁକରି ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଆମେ ସଚେତନ କରାଉଛୁ ଯେ କି ନବୀନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ ସରକାରକୁ ପ୍ରତ୍ୟାଖ୍ୟାନ କରନ୍ତୁ। ବର୍ତ୍ତମାନ ଆଉ ଗୋଟିଏ ମୁଁ କଥା କହିବାକୁ ଚାହୁଁଛି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ପିପିଲି ନିର୍ବାଚନରେ ଆପଣ ତ ସବୁ ଦେଇଛନ୍ତି, ଜୋତା ଛତା କମ୍ବଳ ସବୁ ବାଣ୍ଟିଛନ୍ତି, ପୁଣି ସେଠି ରାଜନେତା ମାନେ ଛାତ୍ର ନେତା ଯୁବ ନେତା କାହିଁ ଯାଇ ଅଧିଆ ପଡ଼ିଛନ୍ତି? ତାଙ୍କର ସେଠି ବି ଭୟ ଅଛି, କେବଳ ମଦ ମାଂସ ଦେଇ ଭୋଟ କିଣୁଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରକୁ ଆମେ ଏତିକି ନିବେଦନ କରୁଛୁ, ଏସବୁ ଗୁଣ୍ଡା ମାଫିଆକୁ ଲଗାନ୍ତୁନି, ଯୋଉମାନେ ଦୁର୍ନୀତି ସାମ୍ନାକୁ ଆଣୁଛନ୍ତି ତାଙ୍କୁ ସହଯୋଗ କରନ୍ତୁ। ଯଦି ସହଯୋଗ ନ କରୁଛନ୍ତି, ଏଠି ଜନସାଧାରଣ ସଚେତନ ହବା ଦରକାର, ସରକାରକୁ ପ୍ରତ୍ୟାଖ୍ୟାନ କରନ୍ତୁ। ବର୍ତ୍ତମାନ ଆମେ ନିବେଦନ କରୁଛୁ ପିପିଲି ନିର୍ବାଚନରେ ବିଜେଡି ଯୋଉ ଦଳର ଯୋଉ ପ୍ରାର୍ଥୀ ଦେଇଛନ୍ତି ତାଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ, ଏଇ ଗୋଟାକରୁ ଆରମ୍ଭ କରନ୍ତୁ, ଦେଖିବେ ଜନସାଧାରଣ ସଚେତନ ହେବେ, ଓଡ଼ିଶାବାସୀର ନିଶ୍ଚିତ ଆର୍ଥିକ ସ୍ଥିତି ସୁଦୃଢ଼ ହବ ଏବଂ ଓଡ଼ିଶାବାସୀ ଜନସାଧାରଣ ସୁରକ୍ଷିତ ରହିବ ବୋଲି ଆମେ ଆଶା କରୁଛୁ। ଆପଣ କହିଲେ ଯେ ଯାଜପୁର ପ୍ରଶାସନକୁ ଥାର୍ଡ ଫ୍ଲୋରରୁ କଣ୍ଟ୍ରୋଲ କରାଯାଉଛି, ବିଧାୟକ ତହସିଲଦାରଙ୍କ ଭିତରେ ଅନୁକମ୍ପାମୂଳକ ସମ୍ପର୍କ ଅଛି, ତାପରେ ବିଧାୟକଙ୍କ ସହିତ ଯାହାର ଆନୁଗତ୍ୟ ସମ୍ପର୍କ ସେ ସୂତ୍ରରେ ଲିଜ୍ ଦିଆଯାଉଛି, ମାନେ ଇଏ ଗୋଟେ ପୁରା ଲମ୍ବା ଚେନ୍ ବୋଲି ଆମେ କହିବା? ଚାଲିଛି ପିସି, କିଏ କୋଉଠି ରହିବ, କେତେ ଲୁଟ୍ କରିବ, ତାଙ୍କର ରୁଟିନ୍ ଅଛି। ଯୋଉ ଜିଲ୍ଲାପାଳ ଯୋଉ ଜାଗାକୁ ଯିବେ ସେଠି ଦେଖି ଦେଉଛନ୍ତି କେତେ ଟଙ୍କାର ଲୁଟ୍ ହେଇଛି, ସେଠି ଜିଲ୍ଲାପାଳକୁ କୁହାହଉଛି ମାସିକା ତମେ ଏତେ ପିସି ନେଇକି ସିଧା ଥାର୍ଡ ଫ୍ଲୋରରେ ଥୋଇବେ। ତେଣୁକରି ଜିଲ୍ଲାପାଳ ମହାଶୟ କଣ କରିବେ, ବାଧ୍ୟ ହେଇକି ଯୋଉମାନେ ଲୁଟ୍ କରୁଛନ୍ତି ତାଙ୍କୁ ପ୍ରଶ୍ରୟ ଦେବେ, ଲୁଟ୍ କରନ୍ତୁ, ଆମକୁ ପିସି ଦିଅନ୍ତୁ, ଆମେ ପିସି ନେଇକି ଥାର୍ଡ ଫ୍ଲୋରରେ ଥୋଇବୁ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୋଷାଗାରକୁ ଯିବ, ବିଜେଡି କୋଷାଗାରକୁ ଯିବ, ଯୋଉଟା ନିର୍ବାଚନ ସମୟରେ ବ୍ୟବହାର କରିବେ, ଏଇ ଓଡ଼ିଶାର ଜନସାଧାରଣଙ୍କୁ ମଦ ମାଂସ ଟଙ୍କା ବାଣ୍ଟି ଭୋଟ କିଣିବେ, ତାପରେ ଏମିତି ପୁଣି ଲୁଟ୍ କରିବେ। ଇଏ ଗୋଟେ ଚେନ୍ ୱାଇଜ୍ ସିଷ୍ଟମ ଚାଲିଛି, ସାଇକ୍ଲିକ ପ୍ରୋସେସ ଯୋଉଟା କୁହାଯାଏ। ତେଣୁକରି ବର୍ତ୍ତମାନ ଓଡ଼ିଶାବାସୀ ଜନସାଧାରଣ ମାନେ ସଚେତନ ହୁଅନ୍ତୁ, ଏଇ ବିଜେଡି ସରକାରକୁ ପ୍ରତ୍ୟାଖ୍ୟାନ କରନ୍ତୁ, ଯଦି ଆଗାମୀ ଦିନରେ ନିଜେ ସୁରକ୍ଷିତ ଏବଂ ନିଜ ପରିବାରର ସୁରକ୍ଷିତ ପରିବାରର କିଛି ମଙ୍ଗଳ କରିବାକୁ ଚାହୁଁଛନ୍ତି, ବିଜେଡି ସରକାରକୁ ପ୍ରତ୍ୟାଖ୍ୟାନ କରନ୍ତୁ। ଓକେ, ପ୍ରଦୀପ ପ୍ରଧାନ ଆର୍ଟିଆଇ ଆକ୍ଟିଭିଷ୍ଟଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଧାନ, ବିଧାୟକଙ୍କ ରିମୋଟରେ ଚାଲୁଛି ତହସିଲ ଅଫିସ ଏବଂ ରାଜସ୍ୱ ବିଭାଗ ମଧ୍ୟ ସବୁକିଛି ଦେଖୁଛି, ସବୁକିଛି ଜାଣୁଛି, କିନ୍ତୁ ନିରବ ଦ୍ରଷ୍ଟା ସାଜିଛି। ଏଭଳି ଏକ କ୍ଷେତ୍ରରେ ସାଧାରଣ ଲୋକମାନେ ଆଉ କେତେ ଦିନ ଅଭିଯୋଗ କରିବେ ଏବଂ ସେ ଅଭିଯୋଗର ଫଳ ଆସିବ କଣ? ସାଧାରଣ ଲୋକଙ୍କର ବିଶ୍ୱାସ ଆଶା ସେ ତ୍ରୁଟି ଯାଉଛି, ଲୋକମାନଙ୍କର ଜୀବନ ଜୀବିକା ରଖିପାରିବ ଏ ଆଶା ଲୋକଙ୍କର ଆଉ ଲୋକମାନେ ଆଉ ଭରସା କରିପାରୁଛନ୍ତି, ଆଶା ତୁଟିବାକୁ ଯାଉଛି। ସେମାନେ ଯୋଉ ଆଶା ଥିଲା ଯେ କିଛି ନାହିଁ, ପ୍ରଶାସନର ଦାୟିତ୍ୱ ହେଉଛି ଲୋକଙ୍କର ଜନଜୀବନ ସୁରକ୍ଷା କରିବ, ଲୋକଙ୍କର ଜୀବନ ସୁରକ୍ଷା କରିବ, ଏଇ ସାମ୍ବିଧାନିକ ବ୍ୟବସ୍ଥା ଆଇନଗତ ବ୍ୟବସ୍ଥା ଆସ୍ତେ ଆସ୍ତେ ଆମ ରାଜ୍ୟରେ ଧୂଳିସାତ ହେବାରେ ଲାଗିଛି। ଏବଂ ଏମାନେ ଯେହେତୁ ଧରି ନେଇଛନ୍ତି ଯେ ଆମେ ବାରମ୍ବାର ଭୋଟରେ ଜିତୁଛୁ, ନଳୀନଙ୍କ ଶସ୍ତ୍ରଶସ୍ତ୍ର ଲଗେଇକି ଲୋକଙ୍କୁ ପ୍ରଚାର କରିକିରି ଭୋଟରେ ଜିତିବୁ ଜିତି ଯାଉଛୁ ଆମେ, ଅଧିକ ବିଧାୟକ ସୁନ୍ଦର ଯାହାଭଳି ତାକୁ ଆସେମ୍ବଲି ଯେଉଁଭଳିଆ ବ୍ୟବହାର କରୁଛନ୍ତି, ପବ୍ଲିକ ବିଷୟରେ ବ୍ୟବହାର କରୁଛନ୍ତି, ଆପଣ ଖୋଲାମ ଖୋଲା ଲୁଟ୍ ମଧ୍ୟ କରୁଛନ୍ତି। ଆଗରୁ ଏଇଭଳିଆ ଖୋଲାମ ଖୋଲାମ ଲୁଟ୍ ହଉନଥିଲା, ମୋତେ ବି ଭୟ ଥିଲା, କିନ୍ତୁ ଏତେ ଆଉ ବିଧାୟକ ମାନଙ୍କର ସରକାରୀ ଅଧିକାରୀଙ୍କର ତା ବିଚନ୍ତ ଦଳର ଯୋଉମାନେ ଗୁଣ୍ଡା ରହିଲେ ମାଫିଆ ମାନେ ତାଙ୍କର ଡର ନାହିଁ, ଆଉ ମନ ଇଚ୍ଛା ମାନବଳରେ କେତେ ଲୁଟ୍ କରାଯାଇପାରେ କରିବେ, ସେଇ ଡକ୍ଟରକୁ ଆଣିକି ନିର୍ବାଚନ ବାଣ୍ଟି ଲୋକଙ୍କୁ ଘରେ ଘରେ ବାଣ୍ଟିକି ଜିତିବେ, ଏ ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି ରାଜ୍ୟରେ। ତା ଫଳସ୍ୱରୂପ ଯୋଉ ଜାଗାରେ ବି ବିରୋଧ କରାଯାଉଛି, ଯୋଉ ଜାଗାରେ ପ୍ରତିବାଦ କରାଯାଉଛି,
ଲାଭ ହଉ ନାହିଁ। ତେଣୁ ଅଲଟିମେଟଲି ଗୋଟେ ଗଣତନ୍ତ୍ର ଦେଶରେ ଲୋକମାନେ ହିଁ ପ୍ରକୃତ ହଉଛି ଲୋକମାନେ ପାଇଛି, ଲୋକମାନେ ହିଁ ଗୋଟେ ଦଳକୁ କ୍ଷମତାରେ ଆଣିବେ, ଲୋକମାନେ ବାହାର କରିବେ। ଏଇ ଯୋଉ ବ୍ୟବସ୍ଥା ଅଲଟିମେଟଲି ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ସଚେତନ କରିବୁ ଏବଂ ଲୋକମାନଙ୍କ କୋର୍ଟରେ ହିଁ ଆମର ବିଚାର ହବ ବା ଲୋକମାନଙ୍କର ଯେତେବେଳେ ଏମାନଙ୍କୁ ପ୍ରଶ୍ନ କରାଯାଏ କ୍ୟାମେରା ସାମ୍ନାରେ ଏମାନେ କିଛି କହିବାକୁ ଚାହାନ୍ତି ନାହିଁ, କିନ୍ତୁ ଅଭିଯୋଗ ତ ଆପଣଙ୍କ ବିରୋଧରେ ଆସୁଛି, ରାଜସ୍ୱ ବିଭାଗ କିଛି କହିବ ନାହିଁ, ପ୍ରଶାସନିକ ସ୍ତରରେ ମନ୍ତ୍ରୀ ନେତାମାନେ ମୁହଁ ଖୋଲିବେ ନାହିଁ, ବିଧାୟକ ଚୁପ୍ ରହିବେ, ଲୋକ ପ୍ରଶ୍ନ କରିବେ କାହାକୁ? ପୋଲିସ ତ ଆପଣଙ୍କ ପାଇଁ କାମ କରୁଛି, ପୋଲିସ ପାଖକୁ ଯାଇକି ବି ଫାଇଦା ନାହିଁ। ଆକାଉଣ୍ଟେବିଲିଟି ଗୋଟେ ସରକାରଙ୍କର ଗୋଟେ ଆକାଉଣ୍ଟେବିଲିଟି ରହିବ, ପ୍ରଶ୍ନ ପଚାରିବେ, ସରକାରୀ ବ୍ୟବସ୍ଥାରେ ପ୍ରଶ୍ନ କରିବେ। ଏବଂ ଯେତେବେଳେ ଆମେ ଦେଖୁଛୁ ସରକାରୀ ବ୍ୟବସ୍ଥାର ପ୍ରଶ୍ନ ମିଳୁନି, ଏସ୍ପିଟାର ପ୍ରଶ୍ନ ମିଳୁନି, କଲେକ୍ଟର ମିଳୁନି, ବିଧାୟକ ନିହ ପ୍ରଶାସନ ଆସେମ୍ବ୍ଲିରେ ବି ମତେ ବିରୋଧୀ ଦଳ ନେତା ବି ପ୍ରସଙ୍ଗ ଉଠେଇଲେ, ସେତେବେଳେ ବି ଶାସକ ଦଳ ଲୋକମାନେ ଚୁପ୍ କରିଲେ। ଏଥିରୁ ବୁଝା ପଡୁଛି ଯେ ଏମାନେ ମାନେ ପୁରା ନିଜେ ପ୍ରିପ୍ଲାନ୍ ହୁଏ ଏସବୁ କାମ କରିଛନ୍ତି। ଏବଂ ଯେତେବେଳେ ପ୍ରସଙ୍ଗ ଆସୁଛି ପାଉଛନ୍ତି, ଥରେ ଦୁଇ ଥର ମିଡିଆରେ ବାଜିବ, ଇଏ ପ୍ରସଙ୍ଗକୁ ଆଭଏଡ୍ କରିଗଲେ ଗଳା ସରିଲା, ମିଡିଆ ବି ବନ୍ଦ ହବ, ଘଟଣା ବି ଲୋକ ଭୁଲିବେ। ଏମିତି ମନୋଭାବ ସହିତ କାମ ଚାଲିଛି ଯେ ଗୋଟେ ଦୁଇ ଥର ଗଣମାଧ୍ୟମରେ ଖବର ବାଜିବ, ତାପରେ ପୁଣି ଚୁପ୍ ରହିଯିବେ, କିନ୍ତୁ ଅର୍ଗସ ଚୁପ୍ ରହିବ ନାହିଁ ଯେତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଇଛି ଏବଂ ପ୍ରତିଟି ଖବର ଲୋକଙ୍କ ସ୍ୱାର୍ଥରେ ଲୋକଲୋଚନକୁ ଆଣିବା ପାଇଁ ଏ ଚେଷ୍ଟା ଜାରି ରହିବ। ବହୁତ ବହୁତ ଧନ୍ୟବାଦ। ମତ ଉପସ୍ଥାପନ କରୁଥିଲେ ଜିତେନ୍ଦ୍ର ସାହୁ ଏବଂ ପ୍ରଦୀପ ପ୍ରଧାନ, ଆର୍ଟିଆଇ ଆକ୍ଟିଭିଷ୍ଟ। ସମୟ ହେଉଛି ମତକୁ ଏଠି ରଖିବା। ନମସ୍କାର।